ଆମେ ବିଦେଶରେ ବ୍ୟାଟିଂ କରିବା ଜାଣିଛୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉଭୟ ଇନିଂସରେ ଦକ୍ଷିଣ ଆଫ୍ରିକା ଯେତିକି ଓଭର ଖେଳିଥିଲା, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସେତିକି ଓଭର ମଧ୍ୟ ଖେଳି ପାରିନଥିଲେ। ତେବେ ଏହାପରେ ବିଦେଶୀ ପିଚ୍ରେ ଖେଳିବାକୁ ଯାଇଥିବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଟେକ୍ନିକ୍ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ତାଙ୍କ ବ୍ୟାଟ୍ସମ୍ୟାନମାନେ ବିଦେଶରେ ବ୍ୟାଟିଂ କରିବା ଜାଣିଛନ୍ତି। ତେବେ ରୋହିତ ଶର୍ମା କହିଛନ୍ତି, ଆମ ଦଳ ଅଷ୍ଟ୍ରେଲିଆରେ ସିରିଜ୍ ଜିତିଛି। ତେବେ ଇଂଲଣ୍ଡରେ ଆମ ଦଳ ଟେଷ୍ଟ ସିରିଜ୍ ଡ୍ର କରିବାରେ ସଫଳ ହୋଇଛି। ଯଦି ଆମ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିନଥାନ୍ତେ, ତେବେ ଆମେ ବିଦେଶରେ ଶୃଙ୍ଖଳା ଜିତିବାରେ ସକ୍ଷମ ହୋଇନଥାନ୍ତେ। ବିଦେଶରେ କିପରି ବ୍ୟାଟିଂ କରିବାକୁ ହେବ, ତାହା ଆମ ବ୍ୟାଟ୍ସମ୍ୟାନମାନେ ଜାଣନ୍ତି ନାହିଁ ବୋଲି କୁହାଯାଇପାରିବ ନାହିଁ। ତେବେ ରୋହିତ ଶର୍ମା ମଧ୍ୟ ଦଳର ପ୍ରଦର୍ଶନରେ ଉନ୍ନତି ଦାବି କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ଅଧିନାୟକ କହିଛନ୍ତି, ଅନେକ ସମୟରେ ଏଭଳି ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥାଏ। ତେବେ ଏହା ସେତେବେଳେ ହୁଏ, ଯେତେବେଳେ ବିରୋଧୀ ଦଳ ବହୁତ ଭଲ ଖେଳି ବିଜୟ ହାସଲ କରିବାର ସଫଳ ହୋଇଥାଏ। ତେବେ ଆମକୁ ଆମ ପ୍ରଦର୍ଶନରେ ଆହୁରି ଉନ୍ନତି ଆଣିବାକୁ ପଡ଼ିବ। Bureau report, OD cricket news.